ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ କଲେକ୍ଟର ଏବଂ ମ୍ୟୁନିସିପାଲିଟି କମିଶନର ତଥା ଏସ୍ଆର୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ ଏବଂ ଉତ୍ତରାଖଣ୍ଡରେ ତାଙ୍କର ନାମ ରେଜିଷ୍ଟ୍ରି କରାଇଥିଲେ ତାଙ୍କ ଲିଷ୍ଟ ସହିତ ସବୁ ମ୍ୟୁନିସିପାଲିଟି କମିଶନର ଏବଂ କଲେକ୍ଟରମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କୁ ପର୍ସନାଲି ଟ୍ରାକ୍ କରିବେ ଏବଂ ତାଙ୍କ ଟ୍ରାଭେଲ୍ ପ୍ଲାନ୍ ସେମାନେ କେଉଁଥିରେ ରେଲରେ ଆସୁଛନ୍ତି ନା ବିମାନ ଯୋଗେ ଆସୁଛନ୍ତି ଏବଂ ତାଙ୍କୁ ଆଡ଼ଭାଇସ୍ କରିବେ ଯେ ସେମାନେ ବିଫୋର୍ କମ୍ ଟୁ ଓଡ଼ିଶା ତାଙ୍କ ସମସ୍ତଙ୍କ ଆର୍ଟିପିସିଆର୍ ଟେଷ୍ଟ ମଷ୍ଟ ଏବଂ ଆସିଲା ପରେ ଯଦି କେଉଁଥିରେ ତାଙ୍କ ସିମ୍ପଟମ୍ ଦେଖାଯାଏ ସେମାନେ ତୁରନ୍ତ ଆଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କଣ୍ଟାକ୍ଟ କରିବେ ଏବଂ ଆଶାକର୍ମୀ ଆଙ୍ଗନବାଡ଼ିକୁ ମଧ୍ୟ କୁହାଯାଇଛି ଯେ ସେମାନେ ତାଙ୍କ ରେଗୁଲାର ତାଙ୍କ ଘରକୁ ଯାଇକି ତାଙ୍କ ହେଲ୍ଥ କଣ୍ଡିସନ୍ଟା ମଧ୍ୟ ତଦାରଖ କରୁଥିବେ ଏବଂ ତା ସହିତ କନ୍ସର୍ନ ପିଏସ୍ସି ସିଏସ୍ସି ଏବଂ ବିଡ଼ିଓ ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସରମାନଙ୍କୁ ତୁରନ୍ତ ସେମାନେ ରିପୋର୍ଟ କରିବେ ଏବଂ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରଙ୍କୁ କୁହାଯାଇଛି ଡେଲି ଡେ ଟୁ ଡେ ଇଏରେ ସେମାନେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବେ ଯେ କେତେ ଲୋକଙ୍କୁ ଟ୍ରାକ୍ କରାଯାଇଛି କେତେ ଲୋକଙ୍କୁ ଟ୍ରାକ୍ କରାଯାଇପାରିଲା ତାଙ୍କ ସିଚୁଏସନ୍ କ'ଣ ଏବଂ ଷ୍ଟାଟସ୍ କ'ଣ ଏବଂ ମୁଁ ଶେଷରେ ଆଉ ଥରେ ଆପଣମାନଙ୍କ ଜରିଆରେ ପୁଣି ଥରେ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆଜି କରୋନା ଭୟାବହ ରୂପ ନେଇଛି ସାରା ବିଶ୍ୱରେ ଏବଂ ଭାରତବର୍ଷରେ ମଧ୍ୟ ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ ସମସ୍ତେ ମାସ୍କ ପିନ୍ଧନ୍ତୁ ସାନିଟାଇଜ କରନ୍ତୁ ଏବଂ ତା ସହିତ ଦୂରତା ମେଣ୍ଟେନ୍ କରନ୍ତୁ ଯଦି କିଛି ଜରୁରୀ କାମ ନାହିଁ ତାହେଲେ ଘରୁ ବାହାରନ୍ତୁ ନାହିଁ।